ଆଜି ଶୁଣିବା ସାତକୋଡ଼ି ହୋତାଙ୍କ କ୍ଷୁଦ୍ର ଗଳ୍ପ ଭୋଜି। ସୂର୍ଯ୍ୟକାନ୍ତ ବାବୁଙ୍କ ଦୋମହଲା କୋଠାକୁ ଲାଗି ରୁକ୍ମିଣୀର ଘର, ଠିକ୍ କହିଲେ ତାଙ୍କର ପାଚେରୀକୁ ଲାଗି ନିମ୍ବ ଗଛ ପାଖରେ ଯେଉଁ ଝାଟିମାଟିର ଛୋଟ କୁଡ଼ିଆଟିଏ ଅଛି ତାହା ହିଁ ତାର ଉଆସ। ରୁକ୍ମିଣୀର 10 ବର୍ଷର ପୁଅ ସେଇ ଗଛ ମୂଳରେ ଖେଳେ, ଗଛ ଉପରକୁ ଉଠି ପାତି ମାଙ୍କଡ଼ ପରି ଝୁଲେ, ଆଉ ଖରାବେଳେ ଖାଇସାରିବା ପରେ ଗଛର ଛାଇରେ ଶୋଇପଡ଼େ। ରୁକ୍ମିଣୀ ସାଆନ୍ତଙ୍କର ପାଚେରୀ କାନ୍ଥକୁ ଆଶ୍ରା କରି କୁଡ଼ିଆଟିଏ ତିଆରି କରିଥିଲା ବୋଲି କେହି ଆପତ୍ତି କରିନଥିଲେ। ନିଆଶ୍ରୀ ମାଇକିନାଟା ରହିଯାଉ, କ୍ଷତି ତ କିଛି କରୁନାହିଁ। ସୂର୍ଯ୍ୟକାନ୍ତ ବାବୁଙ୍କ ସ୍ତ୍ରୀ ବେଳେବେଳେ ଦୋମହଲାର ଶୋଇବା ଘରୁ ଝରକା ବାଟେ ଦେଖନ୍ତି ରୁକ୍ମିଣୀର ସଂସାର। ରାତ୍ରି ବି କେତେଥର ସେହି ଝରକା ପାଖେ ଛିଡ଼ା ହେବାର ଦେଖିଛି ତାଙ୍କୁ ରୁକ୍ମିଣୀ। ବେଳେବେଳେ ସେ ଟର୍ଚ୍ଚ ପକାଇ ଦେଖନ୍ତି, ରୁକ୍ମିଣୀର କୁଡ଼ିଆ ଦୁଆର ମୁହଁରେ ଟର୍ଚ୍ଚ ଆଲୁଅ ଅଟକିଯାଏ, ନିଦ ଭାଙ୍ଗିଯାଏ ରୁକ୍ମିଣୀର। କବାଟ ଖୋଲି ବାହାରକୁ ଚାହିଁଦେଲେ ଆଲୁଅ ଲିଭିଯାଏ, ଝରକା ପାଖରୁ ସାନ୍ତାଣୀଙ୍କ ମୂର୍ତ୍ତି ଅପସରିଯାଏ। ଏତେ ରାତିରେ ମା କାହିଁକି ଝରକା ପାଖରେ ଠିଆ ହୋଇ ତା କୁଡ଼ିଆ ଆଡ଼କୁ ଆଲୁଅ ପକାନ୍ତି ତାହା ବୁଝି ନ ପାରି ନିଦ ମଳମଳ ଆଖିରେ ଦରଜା ବନ୍ଦ କରି ଫେରିଆସି ଶୋଇପଡ଼େ ରୁକ୍ମିଣୀ। ସେମାନଙ୍କ ପାଖରେ ସେ କୃତଜ୍ଞ, ତାଙ୍କରି ପାଚେରୀ କାନ୍ଥକୁ ଆଶ୍ରା କରି କୁଡ଼ିଆଟିଏ ତୋଳିଛି ସେ, କେହି ଆପତ୍ତି କରିନାହିଁ। ବାବୁଙ୍କ ବଗିଚା ଭିତରକୁ ଗୋରୁଗାଈ ଅନେଇଲେ ଫାଟକ ଦେଇ ପଶିବା ଆଗରୁ ହୁରୁଡ଼େଇ ଦିଏ ରୁକ୍ମିଣୀ, ସେ ନଥିଲେ ତା ପୁଅ ବିଶି ଗୋରୁଙ୍କୁ ଗୋଡ଼ାଏ। ପାଚେରୀ କାନ୍ଥ ଉପରେ ଲାଉଡଙ୍କ ମଡ଼େଇ ଦେଇଛି ରୁକ୍ମିଣୀ, ଏ ପାଖର ଫଳପତ୍ର ତାର, ସେ ପାଖର ଫଳପତ୍ର ଉପରେ ସେ ଆଶା ରଖେ ନାହିଁ, ତାହା ବାବୁଙ୍କର। ଯେତେବେଳେ ତାଙ୍କର ପାଚେରୀକୁ ଆଶ୍ରା କରି କେବଳ ସେ ପଡ଼ି ରହିଛି, ଲାଉଡଙ୍କ ବି ମାଡ଼ୁଛି। ସେ ପାଖର ଫଳଗୁଡ଼ାକୁ ନିମ ଗଛ ଉପରୁ ଉଙ୍କି ମାରି ନେଇ ମାଆଙ୍କୁ କୁହେ ବିଶି, 7-8ଟା ବଡ଼ ବଡ଼ ଲାଉ ଝୁଲିଛି ମା, ସେ ପାଖରେ ଆଣିବି? ପୁଅକୁ ବାରଣ କରି କହେ ରୁକ୍ମିଣୀ, ସେ ପାଖର ଫୁଲ ଫଳ ବାବୁଙ୍କର ପରା, ଏ ପାଖର ଆମର। ବିଶିର ମନ ମାନେ ନାହିଁ, ଗଛଟା ମା ଲଗେଇଥିଲା, ପାଣି ଢାଳେ ପ୍ରତିଦିନ, ତାଙ୍କରି କୁଡ଼ିଆ ଉପରେ ଦେଇ ପାଚେରୀ ଉପରେ ମାଡ଼ିଛି, ତଥାପି କିପରି ଏ ପାଖର ଫୁଲ ଫଳ ତାଙ୍କର, ସେ ପାଖର ବାବୁଙ୍କର, ସେ କଥା ବୁଝିପାରେ ନା। ରୁକ୍ମିଣୀ ପୁଅକୁ ହୁସିଆର କରିଦେଇ କହେ, ଗଛ ଆମର ହେଲେ କ'ଣ ହେବ, ଡଙ୍କ ତାଙ୍କର, ସେ ପାଖରେ, ସେ ଅଧେ ଫଳ ପାଇବା ନିୟମ, ଲୋଭ କରନା, ସିଆଡ଼କୁ ନଜର ଦେନା। ବିଶି ଗଛ ଉପରୁ ଓହ୍ଲାଇ ମାଆଙ୍କୁ କହେ, ତାଙ୍କ ଘର ଆଗରେ କାମ ଚାଲିଛି ମା, ଚାନ୍ଦୁଆ ଟଣା ହୋଇଛି। ରୁକ୍ମିଣୀ କୁହେ, ହବ ନାହିଁ, କେତେ ମେଳା ମହୋତ୍ସବ, ସେମାନେ ବଡ଼ ଲୋକ, ଭଗବାନ ସବୁ ଦେଇଛନ୍ତି, ସେମାନଙ୍କୁ ଆନନ୍ଦରେ ଦିନଗୁଡ଼ାକ କ'ଣ ଅକାରଣ ହୋଇଯିବ। ବିଶି କୁଳେଇ ଉଠେ, ତାହେଲେ ନାଲି ନେଳି ଆଲୁଅର ମାଳ ଲାଗିବ, ବାଣ ରୋଷଣୀ ଫୁଟିବ, ରଙ୍ଗୀନ କାଗଜର ମାଳ ଝୁଲିବ, ଦେବଦାରୁ ଗଛର ଡାଳରେ ତୋରଣ ତିଆରି ହେବ। ରୁକ୍ମିଣୀ କହେ, ହବ ନାହିଁ, କେତେ ମେଳା ମହୋତ୍ସବ, ପାଞ୍ଜିରେ ପରା ସବୁ ଅଛି, ପାଞ୍ଜି ଦେଖିକରି ସେମାନେ ଚଳନ୍ତି, ଶୁଭ ଅଶୁଭ ବେଳ ଦେଖି ଯିବା ଆସିବା କରନ୍ତି, ମୁହୂର୍ତ୍ତ ଜଗିକରି କାମ କରନ୍ତି। ବିଶି ଅବାକ ହୋଇଯାଏ, ସେ ମନର ସନ୍ଦେହ ମୋଚନ ପାଇଁ ପଚାରେ, ଆମର ଗୋଟେ ପାଞ୍ଜି ରଖିଲେ ହୁଅନ୍ତି ନାହିଁ ମା? ବେଳ ଅବେଳ ଦେଖି ଘରୁ ବାହାରିଲେ ତତେ ବେଶୀ କାମ ମିଳନ୍ତା, ବକ୍ସିସ୍ ବି ପାଆନ୍ତୁ। ହସିଦେଇ ରୁକ୍ମିଣୀ କୁହେ, ପାଗଳା ନ ହୋଇଥିଲେ କଥା କହନ୍ତୁ, ଗରିବ ଲୋକର ବେଳ କ'ଣ, ବେଳ ଅବେଳ ବାଛ ବିଚାର କିଛି ନାହିଁ, ଆମ ପାଇଁ ସବୁବେଳେ ଶୁଭ, ସବୁ ମୁହୂର୍ତ୍ତ ଅମୃତ ବେଳା, ବଡ଼ ଲୋକଙ୍କର ଚଳଣି ପାଇଁ ସମୟ ଗଣା ହୁଏ, ନିର୍ଘଣ୍ଟ ତିଆରି ହୁଏ, ମୁହୂର୍ତ୍ତ ଦେଖା ହୁଏ, ସର୍ବମଙ୍ଗଳ ଜଗନ୍ନାଥ କହି ଗରିବ ସକାଳୁ ଉଠେ, ଯେ ଦିନ ସରି ରାତି କେତେବେଳେ ହୁଏ ସେ ଜାଣିପାରେ ନାହିଁ, ପରିଶ୍ରମର ଆଦର ଦେଖି ସେ ଅମୃତ ବେଳାରେ ବାହାରିଥିବାର ମନେ କରେ, ଠିକ୍ ମୂଲ୍ୟ ପାଇଲେ ମହେନ୍ଦ୍ର ବେଳାର ସୁଖ ଅନୁଭବ କରେ। ପାଞ୍ଜିଗୁଡ଼ାକ ଆମ ପାଇଁ ନୁହେଁ ପୁଅ, ସେଗୁଡ଼ା ସବୁ ଥିଲା ବାଲାଙ୍କ ପାଇଁ, ସବୁ ସମୟ ପରା ଆମର, କେବଳ ଶୁଭ ସମୟଗୁଡ଼ାକ ସେମାନଙ୍କର। ବିଶି ଫାଟକ ଆଡ଼କୁ ଚାଲିଯାଏ, ଡାକରା ପାଇ ଘରର ଦୁଆର ଆଉଜାଇ ଦେଇ ବାରିପଟକୁ ଚାଲିଯାଏ ରୁକ୍ମିଣୀ। ସାନ୍ତାଣୀ ବେଶୀ ଡାକନ୍ତି ନାହିଁ କି ବୋଲହାକୁ ବି ବେଶୀ କରାନ୍ତି ନାହିଁ, ଭଲ ମଣିଷ। ହଠାତ୍ ଚାକର ଆସି ମା ଡାକିଛନ୍ତି ବୋଲି କହିବାରୁ ବସିବା ସ୍ଥାନରୁ ଉଠି ପଡ଼ି ଚାଲିଗଲା ରୁକ୍ମିଣୀ। ବେଳ କେତେ ହେଲାଣି, ଦାନ୍ତ ଏଯାଏ ଘଷି ନାହିଁ। ରୁକ୍ମିଣୀକୁ ବୋଧହୁଏ ସୂର୍ଯ୍ୟକାନ୍ତ ବାବୁଙ୍କ ସ୍ତ୍ରୀ ଅପେକ୍ଷା କରୁଥିଲେ। ତାଙ୍କ ପାଦ ତଳେ ମୁଣ୍ଡିଆ ମାରି କହିଲା ରୁକ୍ମିଣୀ, ଏତେ ଦିନ ମନେ ପଡ଼ିଲା ମା, ଆଜ୍ଞା ଦିଅନ୍ତୁ, ଯାହା କହିବେ ସେୟା କରିବି। ସୂର୍ଯ୍ୟକାନ୍ତ ବାବୁଙ୍କ ସ୍ତ୍ରୀ ସୁଭଦ୍ରା ହସି ଦେଇ କହିଲେ, ଆଲୋ ଦେଖନ୍ତୁ କି ଭୁଲା ମନ ମୋର, ତତେ ଏଯାଏଁ ଶୁଭ ଖବରଟା ଦେଇପାରୁନି, ବଡ଼ ପୁଅର ବାହାଘର ଆଉ 2 ଦିନ ରହିଲା। ହସି ଦେଇ କହିଲା ରୁକ୍ମିଣୀ, ଏତେ ବଡ଼ ଶୁଭ ଖବରଟାଏ ଏଯାଏଁ ଲୁଚେଇ ରଖିଥିଲ ମା, ଶୁଣିଲା ବେଳେ ମୋ ପାଦ ଆଉ ଭୂଇଁରେ ଲାଗୁନି, କିଛି ବୋଲହାକ ମୋ ପାଇଁ ନାହିଁ କି ମା? ବଡ଼ବାବୁଙ୍କ ବାହାଘର ମୋ ହାତ ଲାଗିବ ନାହିଁ କୋଉ କାମରେ, ସେଇଥିପାଇଁ ତ ତତେ ଡାକିଲି, କହିଲେ ସୁଭଦ୍ରା। ରାଜ୍ୟ ଯାକର କାମ ପଡ଼ିଛି, ଘର ଭିତର ରଙ୍ଗ ଦିଆଯିବ,
ଜିନିଷପତ୍ର ଉଠେଇ ରଖିବା କାମକୁ ଲୋକ ନାହାନ୍ତି। ବିରି 10 କିଲୋ ଭିଜେଇଥିଲି, ବାଟିଦେବୁ ଟିକେ? କୃତ୍ୟ ହୋଇ କହିଲା ରୁକ୍ମିଣୀ। ଏଇତକ କାମ କରିପାରିବି ନାହିଁ। ସୁଭଦ୍ରା କହିଲେ, ନିମନ୍ତ୍ରଣ ବଣ୍ଟା ସରିଲାଣି, ହଜାରେ ଲୋକ ଚତୁର୍ଥୀ ଭୋଜିକୁ ଆସିବେ, 200 ଯିବେ ବରଯାତ୍ରୀ, ଝିଅ ଜୁହିଁ ନାତି ନାତୁଣୀ ନଣଦେଇ ସବୁ ଆସି ପହଞ୍ଚିଗଲେଣି, ମରିବାକୁ ବେଳ ନାହିଁ, ଟିକେ ହାତ ଲଗେଇ ଦେ। ରୁକ୍ମିଣୀ କହିଲା, ପୁଅକୁ ଖାଇବାକୁ ଦେଇଦେଇ ଏବେ ଆସୁଛି, ମୋତେ କାମ ପଳିଯିବନି ମମା, ଏହିପରି ଦୟା ଟିକେ ରଖିଥାଅ, ଭଲ ମନ୍ଦରେ ଡାକୁଥାଅ। ରୁକ୍ମିଣୀ ସିନା ଗରିବ, କିନ୍ତୁ ତୁମ ପରି ବଡ଼ ଲୋକଙ୍କ ଘରେ ଖଟିବା ପାଇଁ ଭାଗ୍ୟ କେତେ ଜଣଙ୍କର ହୁଏ। ରୁକ୍ମିଣୀ ଘରକୁ ଫେରି ଆସି ମୁହଁ ହାତ ଧୋଇ ବିଶି ପାଇଁ ପଖାଳ ଗଣ୍ଡେ ବାଢ଼ି ଦେଇ ପୁଅକୁ କହିଲା, ଖାଇପିଇ ଘର ଜଗିବା ପାଇଁ। ନିମ ଫୁଲ ଥିବା ଯାଏଁ ତରକାରୀର ଅଭାବ ହୁଏ ନାହିଁ। ନିମ ଫୁଲକୁ ଟୋପାଏ ତେଲରେ ଭାଜି ଦେଇଛି, ପରିବା କିଣିବାକୁ ସାହସ ହୁଏ ନାହିଁ। ଲାଉ ଡଙ୍କ ସାଙ୍ଗରେ ନିମ ଫୁଲ ମିଶାଇ ସନ୍ତୁଳା କରିଦେଲେ ରାତି ବକତ ଉଠିଯିବ, ପାଦ ଭୂଇଁରେ ପଡ଼ୁନଥାଏ। ଏତେ ବଡ଼ ଲୋକଙ୍କ ଘରେ ବାହାଘର ନିମନ୍ତ୍ରଣ କରିଛନ୍ତି, ଏହାଠାରୁ ଭଳି ବଡ଼ କଥା କାହା ଭାଗ୍ୟରେ ଜୁଟେ? ବିଶି ସବୁ ଶୁଣି କୁଦା ଟାଇମରେ ନାଚିଗଲା ଘର ସାମ୍ନାରେ, ମହା ଖୁସି ସେ। ବହୁଦିନ ପରେ ବାହାଘର ଭୋଜି ହେବ। କେତେ ବର୍ଷ ତଳେ ବାବୁଙ୍କ ଝିଅର ବାହାଘର ହୋଇଥିଲା ଯେ, ଅଇଁଠା ପତ୍ର ଉଠେଇବାର ସୁଯୋଗ ପାଇ ସେ ଧନ୍ୟ ହୋଇଯାଇଥିଲା, ତାକୁ ସେତେବେଳେ 7 ବର୍ଷ। ଯେତେ ଖାଇଥିଲେ ସେତିକି ଛାଡ଼ିଥିଲେ ପତରରେ ବାବୁମାନେ। ବଡ଼ବଡ଼ିଆଙ୍କ ଅଇଁଠା ଖାଇବା ପାଇଁ ତା ସହିତ ଆଉ ଯେଉଁ 2ଟା କୁକୁର ଜଗି ବସିଥିଲେ ସେମାନଙ୍କ ଭାଗ ନଦେଇ ସବୁତକ ସଂଗ୍ରହ କରିଥିଲା ବିଶି। ମା ପୁଅ ଦୁହେଁ 3 ଦିନ ଖାଇଥିଲେ, ପଲାଉ, ମାଉଁସ ତରକାରୀ, ମାଛ ଭଜାର ବଳକା ଅଂଶ ତୁଣ୍ଡରେ ଦେଇ ମା ପୁଅ ଦୁହେଁ ମହାପ୍ରସାଦ ଖାଇବାର ସ୍ୱାଦ ପାଇଥିଲେ। ଆଉ ଥରେ ପୁଣି ସେ ସୁଯୋଗ ଆସି ପହଞ୍ଚିଛି। ଏଥର ଆଉ ଅଇଁଠା ପତ୍ର ଗୋଟିଏ ଖାଇବାକୁ ପଡ଼ିବ ନାହିଁ, କାରଣ ଖୋଦ ମା ସାନ୍ତାଣୀ ପରା ରୁକ୍ମିଣୀକୁ ଡାକିଛନ୍ତି। ବିଶି ଥୟ ଧରିନପାରି କହିଲା, ଆମକୁ ନିମନ୍ତ୍ରଣ କରିବେ ନାହିଁ ମା? ରୁକ୍ମିଣୀ କହିଲା, ମୋତେ ମା ନିଜେ ଡାକିଥିଲେ, ବାହାଘର କଥା କହିଲେ, ଏହାଠାରୁ ଆଉ ଅଧିକ କ'ଣ କରନ୍ତେ? ଏଥର ବଡ଼ବାବୁଙ୍କ ବାହାଘର, ଅଇଁଠା ପତ୍ର ନ ଗୋଟେଇ ଚାକର ବାକରଙ୍କ ସାଙ୍ଗରେ ପଙ୍କ୍ତିରେ ଭୋଜନରେ ବସିବୁ, ମନ ପୁରେଇ ଖାଇବୁ। ବିଶିର ମନ ହୁଏ ନିମନ୍ତ୍ରଣରେ ଭୋଜି ଖାଇବା ପାଇଁ। ଘନ କକେଇ ଶିବ ମନ୍ଦିରରେ ପାଣି ବୁହେ, ଭୋଗ ତିଆରି କରେ। ସେ କୁହେ ଯେ ନିମନ୍ତ୍ରଣ ନ ପାଇ ସେ କେଉଁଠାକୁ ଖାଇବାକୁ ଯାଏ ନାହିଁ, ନିମନ୍ତ୍ରଣ ବିନା ଗଲେ ଅଇଁଠା ପତ୍ର ହିଁ ମିଳେ। ସେ ପାଇଥିବା ଗୋଟାଏ ଗୋଲାପରଙ୍କର ନିମନ୍ତ୍ରଣ ପତ୍ରକୁ ଦେଖେଇ ଘନ କକେଇ କୁହେ ଯେ, ନିମନ୍ତ୍ରଣ ପତ୍ର ଠିକଣା ଥିବା ଲୋକର ଚିଠି ପରି, ଯାହାର ଠିକଣା ନଥାଏ ତା ପାଖକୁ ଚିଠି ଆସେ ନାହିଁ ବା ଆଉ କାହା ମାର୍ଫତରେ ଆସେ, କିନ୍ତୁ ଠିକଣା ଥିବା ଲୋକକୁ ସଲାମ କରି ଚିଠି ଦେଇଯାଏ ଡାକବାଲା। ନିମନ୍ତ୍ରଣ ପତ୍ର ହାତରେ ଧରି ବାହାଘର ବା ବ୍ରତଘର ଭୋଜିକୁ ଗଲେ ଟିକେଟ୍ ହାତରେ ଧରି ସିନେମା ଘର ଭିତରକୁ ପଶିବା ପରି ହୁଏ। ପଙ୍କ୍ତିରେ ବସିଲେ କେହି ଉଠେଇ ଦିଏ ନାହିଁ କି ପଛକୁ ଆସିବ ବୋଲି କୁହେ ନାହିଁ। ଘନ କକେଇ ସମୟ ପାଇଲେ ବିଶିକୁ ପାଖରେ ବସାଇ ଗପ କରେ, ସେହି କଥାଗୁଡ଼ା ମନେ ପଡ଼େ ବିଶିର, ସେଥିପାଇଁ ସେ ଖୋଜେ ନିମନ୍ତ୍ରଣ ପତ୍ର। କେହି ଜଣେ ତାକୁ ନିମନ୍ତ୍ରଣ ପତ୍ର ଦିଅନ୍ତାନି, ସେ ମା ସହିତ ଯାଆନ୍ତା, ପଙ୍କ୍ତିରେ ବସନ୍ତା। ଖାଇବା ପାଇଁ ଯେତେ ଉଚ୍ଚାଟନ ହୁଏ, ପଙ୍କ୍ତିରେ ବସିବା ପାଇଁ ତାର ମନ ସେତିକି ଆକୁଳ ହୁଏ। ମାଆକୁ କୁହେ ବିଶି, ରୁକ୍ମିଣୀ ତାକୁ ବୁଝାଏ, ତାକୁ କୁହେ, ବଡ଼ ହ, ଭଲ ମଣିଷ ହ, ତତେ ବି ନିମନ୍ତ୍ରଣ ପତ୍ର ମିଳିବ, ଆମେ ଆଉ ଗଛ ତଳେ ପାଚେରୀକୁ ଆଶ୍ରୟ କରି ପଡ଼ି ନ ରହି ନିଜ ଘର କରି ରହିବୁ, ଆମର ବି ଠିକଣା ରହିବ, ତୋର ବି ବାହାଘର ହେବ, ବାଣ ରୋଷଣୀ ଫୁଟିବ, ଆଉ ଦୁଆରକୁ ବନ୍ଧୁ ବାନ୍ଧବ ଆସିବେ। ବିଶି ବାହାଘର କଥା ଶୁଣି ଲାଜରେ ଦୌଡ଼ି ପଳେଇଯାଏ ସେଠାରୁ। ରୁକ୍ମିଣୀ ବି ଅନେକ ଭାବେ, ସ୍ୱାମୀ ସିନା ସେମାନଙ୍କୁ ଅନାଥ କରିଦେଇ ଚାଲିଗଲେ, ସେ ତ ପୁଅଟାକୁ ନଦୀରେ ଭସେଇ ଦେଇ ଆତ୍ମହତ୍ୟା କରିପାରନ୍ତା ନାହିଁ, ଆତ୍ମାହୁତି ବି ଅନେକ ଦେଇଦିଅନ୍ତି, ଦେହକୁ ସଜେଇ ମନୋରଞ୍ଜନ୍ତି ଅନ୍ୟମାନଙ୍କର, ଛି ଛି, ସେଭଳି ନିର୍ଲଜ ହୋଇପାରୁନି ରୁକ୍ମିଣୀ। ନିଜର ସ୍ୱାଙ୍ଗ ଖର୍ଚ୍ଚ କରି ସବୁ ପ୍ରଲୋଭନରୁ ନିଜକୁ ଏଡ଼ାଇ ସେ ବଞ୍ଚି ରହିଛି ଦୁର୍ଦ୍ଦିନରେ। କୋଡ଼ ପଛା ଗୋଟିଏ ପିଲା, ତାକୁ ଶାଗ ପକାଳ ଖୁଆଇ ବଞ୍ଚେଇ ରଖିଛି। ପତର ଖଟେଇ ଲୋକଙ୍କ ଘରେ କାମ କରି ଯିଏ ଯାହା ଦିଏ ସେତକରେ ଚଳିଯାଆନ୍ତି ମା ପୁଅ। ଅଭାବର ସଂସାରଟା ସୁନ୍ଦର, ଲଢ଼ିବା ପାଇଁ ବଳ ଜାଗେ ମନରେ, ସବୁ ଥିବାର ସଂସାରଟା ଅଳସୁଆ ନିଷ୍ପ୍ରାଣ। ରୁକ୍ମିଣୀ ଜଲ୍ଦି ଯାଇ ପହଞ୍ଚିଲା ସୂର୍ଯ୍ୟକାନ୍ତ ବାବୁଙ୍କ ଘରେ, 5 ଘଣ୍ଟା କାଳ ବିରି ବାଟିଲା, ଆଉ କେତେ ସମୟ ଘର ସଫା କଲା, ପେଟରେ ପଡ଼ିନଥିଲା ଆହାର, ପାଣି ଢାଳେ ପିଇ ଦେଇ ଆସିଥିଲା, ଜଳୁଥିଲା ପେଟ। ସନ୍ଧ୍ୟାବେଳକୁ କାମ ସାରି ସାନ୍ତାଣୀଙ୍କ ପାଖରୁ ବିଦାୟ ନେବାକୁ ଗଲା, ତାକୁ ପାଖରେ ଛିଡ଼ା ହେବାର ଦେଖି ସୁଭଦ୍ରା କହିଲେ, କାଲି ସକାଳୁ ଟିକେ ସଳ ଆସିବୁ। ମୁଣ୍ଡ ହଲାଇ ଘରକୁ ଫେରିଲା ରୁକ୍ମିଣୀ, ହାତ 2ଟା ଅବସ ଲାଗୁଥିଲା, କ୍ଳାନ୍ତ ଲାଗୁଥିଲା ଦେହ, ଗାଧୋଇ ପଡ଼ି ଲୁଗା ବଦଳାଇ ପୁଅ ସାଙ୍ଗରେ ପଖାଳ ଲାଉଡଙ୍କ ସହିତ ନିମ ଫୁଲର ସନ୍ତୁଳା ଖାଇ ଶୋଇପଡ଼ିଲା ସେ।
ସ୍ୱାମୀ ଥିବାବେଳେ ଏତେ ନିଆଶ୍ରୀ ନଥିଲା ରୁକ୍ମିଣୀ, ତାର ବି ଥିଲା ସଂସାର। ସ୍ୱାମୀ ଚାଲିଗଲା ପରେ ସବୁ ସରିଗଲା, ସଂସାର ଉଜୁଡ଼ିଗଲା। ଗାଁ ଛାଡ଼ି ସହରକୁ ଚାଲି ଆସିଲା ପୁଅକୁ କାଖରେ ଧରି। ସାତ ବର୍ଷ ହୋଇଗଲା, କେତେ ଟାହୁଲି ଟାପରା, କେତେ ଲୋଭିଲା ଚାହାଣି, କେତେ ସଙ୍କଟରୁ ନିଜକୁ ରକ୍ଷା କରି ସୂର୍ଯ୍ୟକାନ୍ତ ବାବୁଙ୍କ ପାଚେରୀ ତଳେ ପଡ଼ି ରହିଛି। ପୁଅଟା ବାପ ପରି ହୋଇଛି, ଠିକ ଅଦ୍ଭୁତ ରକମର କଷ୍ଟ ସହିଷ୍ଣୁ। ଦୁଇ ଦିନ ନ ଖାଇବି, ଖାଇବାକୁ ମାଗେ ନାହିଁ, ପାଞ୍ଚ ବାଡ଼ି ପିଠିରେ ପଡ଼ିଲେ ବି କାନ୍ଦେ ନାହିଁ, ମାଆର କୋଳ ଘଷି ଶୋଇପଡ଼େ, ନିଶ୍ଚିନ୍ତ ହୁଏ। ତାର ଛାତି ତଳେ ମାତୃତ୍ୱର ଗର୍ବ, ନାରୀର ତୃପ୍ତି ଫୁଲି ଉଠେ। ବାହାଘର ଦିନ ଆସିଗଲା, ବରଯାତ୍ରୀମାନେ ବର ସାଙ୍ଗରେ ଯାଇ ବାହା କରାଇ ଫେରି ଆସିଲେ ବାଜା ବଜାଇ। ବିଶି ଆଗରୁ ଶୋଭାଯାତ୍ରା ସାଙ୍ଗରେ ଆସିଥିଲା, ବାଣୁଆ ସାଙ୍ଗରେ ଚାଲିଥିଲା, ଫୁଲଝରି ହାତରେ ଧରି ନାଚିଥିଲା। ରୁକ୍ମିଣୀ ସବୁ ଶୁଣି ପିଠି ଆଉଁସି ପୁଅକୁ ଶୁଆଇ ଦେଲାବେଳେ ଆଖିରେ ଲୁହ ପଛିଲା। ଆଜି ଚତୁର୍ଥୀ ଭୋଜି, ସକାଳୁ ବାହାରି ଯାଇଛି ରୁକ୍ମିଣୀ, ରାତି ବାର ହେଲାଣି, ମୁହୂର୍ତ୍ତେ ଫୁରସତ ନାହିଁ, ହାତ ଗୋଡ଼ ଘୋଳେଇ ହୋଇ ପଡ଼ିଲାଣି, ମଥା ବିନ୍ଧୁଛି, ତଥାପି ଦୌଡ଼ୁଛି। ସେ ଲମ୍ବେଇ ଲମ୍ବେଇ ପାଦ ପକାଉଛି, ହାତ ଲମ୍ବେଇ କାମ କରୁଛି। ଅତିଥି ଅଭ୍ୟାଗତ ବନ୍ଧୁ କୁଟୁମ୍ବ ଖାଇସାରି ବିଦା ହେଲେଣି, ବର୍ତ୍ତମାନ ଘରର ଚାକର ବାକରଙ୍କ ପାଳି। ସମସ୍ତଙ୍କୁ ଗୋଟାଏ ଧାଡ଼ିରେ ବସିଯିବା ପାଇଁ କହିଲେ ସୁଭଦ୍ରା, ଖାଲି ଆଦେଶକୁ ସମସ୍ତେ ଅପେକ୍ଷା କରୁଥିଲେ, ଯେପରି ଆସନ ନଥିବା ଖାଲି ଭିଜା ଭୂଇଁ ଉପରେ ବସିଗଲେ ଚାକର ଚାକରାଣୀ। ରହିଗଲା ରୁକ୍ମିଣୀ। ସୁଭଦ୍ରା ମୁହଁକୁ ଚାହିଁ ଅନୁନୟ କଲାପରି କହିଲା, ସେମାନେ ବସନ୍ତୁ, ମୁଁ ନେଇଯିବି, ଘରେ ପିଲାଟା ଅଛି ପରା। ସୁଭଦ୍ରା ଶାସନ କଲେ, ଏତେ ପୁଅ ସୁହାଗୀ କାହିଁକି ହୋଇଛୁ, କିଏ କାହାର ପୁଅ, କ'ଣ ଖାଇନଥିବ, ହଜାର ଲୋକଙ୍କ ପାଇଁ ହୋଇଥିଲା, ବାରଶହ ଖାଇସାରିଲେଣି, ଭିକାରୀ ବୈଷ୍ଣବ ତା ଉପରେ, ସେ ବସିଥିବ ପଙ୍କ୍ତିରେ, ଚୌଧୁରୀ ପରିବାରରୁ କେହି ଅଭୁକ୍ତା ହୋଇ ଫେରେ ନାହିଁ, ବସିପଡ଼ି ଭଲମନ୍ଦ ଯାହା ହୋଇଛି ତୁଣ୍ଡରେ ଦେ। ତଥାପି ରୁକ୍ମିଣୀ କହିଲା, ମୋ ପତର ଉପରେ ଯାହା ପରଶି ଦେବାର ଅଛି ଦିଅ ମା, ମୁଁ ନେଇଯିବି। ଦୁଃଖୀ ରଙ୍କିର ସଂସାର, ତିନି ଦିନ ଧରି ମା ପୁଅ ଖାଇବେ। କିଛି ନ ଶୁଣି ଜବରଦସ୍ତି ବସାଇ ଦେଲେ ସୁଭଦ୍ରା, ହଣ୍ଡା ଖାଲି ହୋଇ ଆସିଲାଣି, ଯାହା ବାକି ଥିଲା ଚାକର ବାକରଙ୍କ ପତରରେ ଅଜାଡ଼ି ଦେଲେ। ମାଛ ବେସର ଆଉ ନାହିଁ, ମାଉଁସ ତ ଆଗରୁ ଶେଷ ହୋଇଯାଇଛି, ତଥାପି ଝୋଳ ଟିକେ ବାଣ୍ଟି ଦେଲେ। ବାସନାଟା ହବ ତ, ହଣ୍ଡାର ଶେଷ ଭାଗରେ ଟିକେ ଲାଗିଯାଇଥିବା ପଲାଉ, ତଥାପି ହାଉଁ ହାଉଁ କରି ଖାଇଲେ ସମସ୍ତେ। ମୁହଁରେ କେତେ ଭର୍ତ୍ତି କରି ପତର ଗୋଟେଇ ପାଛିଆ ଭିତରେ ରଖିଲା ରୁକ୍ମିଣୀ। ସାନ୍ତଙ୍କ ଘରୁ ବିଦା ହେଲା ବେଳକୁ ରାତି ଅନେକ, ବାହାରକୁ ଆସି ଚାରିଆଡ଼କୁ ଚାହିଁ ନେଲା ରୁକ୍ମିଣୀ। ବାହାଘର ଆଲୁଅରେ ତରାସ ପଡ଼ିଥାଏ ଚାରିଆଡ଼େ, ଏତେ ଆଲୁଅ ଭିତରେ ଗୋଟାଏ ଅନ୍ଧାରୁଆ ଜାଗାରେ ନିମ ଗଛକୁ ଲାଗି ପାଚେରୀକୁ ଆଶ୍ରା କରି ରୁକ୍ମିଣୀର କୋଡ଼ିଆଟି କେଡ଼େ ଏକାକୀ ପଡ଼ିଥାଏ ସତରେ। ପରିତ୍ୟକ୍ତ ଅଇଁଠା ପତ୍ର ଠୁଳ ହୋଇଥାଏ ଚାରିପଟେ, କେତେଟା କୁକୁର ହାଉଁ ହାଉଁ ହୋଇ ହେଉଥାନ୍ତି ଭାଗ ପାଇଁ। ପାଖ ଦେଇ ଚାଲି ଆସିଲା ବେଳେ ଚମକି ପଡ଼ି ଛିଡ଼ା ହୋଇଗଲା ରୁକ୍ମିଣୀ। ବିଶ୍ୱାସ ହେଉନଥାଏ ଆଖିକୁ, ଦୁଇ ଚାରିଟା ମଣିଷ କୁକୁରମାନଙ୍କ ସହିତ ପ୍ରତିଯୋଗିତା କରୁଥାନ୍ତି ଅଇଁଠା ଖାଇବାରେ। ସିତେଇ ଉଠିଲା ସର୍ବାଙ୍ଗ, ଏତେ ଲୋକ ଖାଇଲେ, ଏତେ ଆହାର ରନ୍ଧା ହେଲା, ଏମାନେ ଅଭୁକ୍ତା ରହିଗଲେ। ବିଶିଟା ହୁଏତ ଖାଇସାରି ଘର ବାହାରେ ଗଛ ମୂଳେ ଭଙ୍ଗା ଖଟ ଉପରେ ଶୋଇପଡ଼ିଥିବ। ଯାହା ହେଉ, ଏତେ ଦିନରେ ଥରେ ବାହାଘର ଭୋଜି ଖାଇ ଅରମାନ ମେଣ୍ଟାଇଥିବ ସେ। ଆହା, ବାପା ଛଣ୍ଡ ପିଲାଟା କେତେ ଭୋଗୁଛି, ଭଲମନ୍ଦ ପଛ କଥା, ବଞ୍ଚିବା ପାଇଁ ଯଥେଷ୍ଟ ଆହାର ମିଳୁନାହିଁ, ଦେହଟା ବଢ଼ୁନି, ଖାଦ୍ୟ ଓ ପୁଷ୍ଟି ନ ପାଇ ଆଖି ବୁଜି ଶୋଇଯାଇଥିବ, ହାକୁଟି ମାରି ଉଡ଼େଇ ଦେଇଥିବ ଅଭାବ ଦୁଃଖ ଓ ଦୁର୍ଭାଗ୍ୟମାନଙ୍କୁ। ଘର ଆଗରେ ପହଞ୍ଚି କିନ୍ତୁ ମୋହ ଭାଙ୍ଗିଗଲା ରୁକ୍ମିଣୀର, ତାଲାଟା ସେମିତି ଝୁଲୁଥାଏ ଦରଜାରେ, ଖାଲି ପଡ଼ିଥାଏ ଭଙ୍ଗା ଖଟ, ଗଛ ମୂଳେ କେହି ବି ନଥାନ୍ତି, ସବୁ ଶୂନଶାନ, ଛାତି ଭିତରଟା ମୋଡ଼ି ହୋଇଗଲା। ଦୌଡ଼ିଗଲା ସେ ସାମ୍ନାକୁ, ଭୋଜି ଜାଗାକୁ, ବସିବା ଜାଗାକୁ, କେଉଁଠି ନଥିଲା ବେଶି। ଏତେ ବଡ଼ ବାହାଘରର କୋଳାହଳ ବନ୍ଦ ହୋଇଯାଇଥିଲା, ନିସ୍ତବ୍ଧ ଅଞ୍ଚଳରେ କେବଳ ବୁଲା କୁକୁରଙ୍କର ଶବ୍ଦ, ଯିଏ ଯେଉଁଠି ପାରିଛନ୍ତି ଲୋଟି ଯାଇଛନ୍ତି ସାରା ଦିନର ପରିଶ୍ରମ ହେତୁ। ଚୌକି ବେଞ୍ଚ ଓ ଆସବାବପତ୍ର ପରି ନିସ୍ତବ୍ଧ ନିଶବ୍ଦ ହୋଇ ଯେପରି ସମସ୍ତେ ଶୋଇପଡ଼ିଥାନ୍ତି, ବିଶିକୁ ନ ପାଇ ବଡ଼ ବ୍ୟସ୍ତ ହୋଇପଡ଼ିଲା ରୁକ୍ମିଣୀ। ଅବଶ ପାଦକୁ ଘୋଷାରି ଘୋଷାରି ଫେରି ଆସିଲା କୁଡ଼ିଆ ସାମ୍ନାକୁ। ହଠାତ୍ ଅଇଁଠା ପତ୍ର ଠୁଳ ହୋଇଥିବା ସେଇ ଅନ୍ଧାରୁଆ ଜାଗା ଆଡ଼ୁ କାହାକୁ ଖେଦି ଆଣିଲେ ଦୁଇଟା ଭୋକିଲା ଡାହାଳ କୁକୁର, ଠିକ ଘର ଆଗରେ ହାବୁଡ଼ି ପଡ଼ି ଅଟକିଗଲା ସେ। ମାଡ଼ି ଆସୁଥିବା କୁକୁର ଦୁଇଟା ଆଡ଼କୁ ପଥର ଦୁଇଟା ଫିଙ୍ଗିଦେଲା ରୁକ୍ମିଣୀ। ପ୍ରତିଯୋଗୀ ପଳେଇଗଲା ଭାବି ସେମାନେ ଫେରିଗଲେ ଉଚ୍ଚିଷ୍ଟ ଖାଇବା ପାଇଁ। ଏତେବେଳେ ଯାହା ଦେଖିଲା ଆଖିକୁ ବିଶ୍ୱାସ କରିପାରୁନଥିଲା ସେ, ସେଇ ହାବୁଡ଼ରେ ପଡ଼ିଥିବା ପିଲାଟା ଆଉ କେହି ନୁହେଁ, ବିଶି। କବାଟ ଖୋଲି ବିଶିକୁ ଘର ଭିତରକୁ ଭିଡ଼ି ନେଇ ଝାଡ଼ି ଝୁଡ଼ି ଦେଇ କହିଲା ରୁକ୍ମିଣୀ,
ଅନ୍ଧାରରେ ଏତେବେଳେ ବୁଲନ୍ତି? ମୁଁ କ'ଣ ଆସିନଥାନ୍ତି ଯେ ତୁ ବାରିପଟକୁ ଯାଇଥିଲୁ? ବିଶି ମାଆର ପଣତ ତଳେ ମୁହଁ ଗୁଞ୍ଜି କାନ୍ଦି ଉଠି କହିଲା, ତୁ ମୋତେ ମିଛ କହିଥିଲୁ ମା, ସେମାନେ ଆମକୁ ନିମନ୍ତ୍ରଣ କରିନଥିଲେ। ଅପାକ ହୋଇଗଲା ରୁକ୍ମିଣୀ। ପୁଅ ମଥାରେ ହାତ ରଖି ପଚାରିଲା, ତୁ ଖାଇନାହୁଁ? ପଙ୍କ୍ତିରେ ବସିନୁ? ଆହୁରି ଜୋରରେ କାନ୍ଦି ଉଠିଲା ବିଶି। କେହି ଡାକିଲେନି ମା, ବହୁତ ଆଶା କରିଥିଲି ଶେଷ ଯାଏଁ କେହି ଡାକିବେ। ଶେଷରେ ଅଇଁଠା ପତ୍ର ଗୁଡ଼ା ନେବା ପାଇଁ ବି କୁକୁର ସାଙ୍ଗରେ କଳି କରିବାକୁ ପଡ଼ିଲା। ଏତେ ଖଟିଥିଲି, ଚୌକି ଟେବୁଲ ବୋହିଥିଲି, ଅସନା ସଫା କରିଥିଲି, କେହି ଡାକିଲେ ନାହିଁ, ପତ୍ରରେ ଖାଇବାକୁ ଦେଲେ ନାହିଁ। ଭେଜା ଆଖିକୁ ପୋଛିଦେଇ କହିଲା ରୁକ୍ମିଣୀ, ବସ୍ ବାପା ବସ୍, ତତେ ମୁଁ ବାଢ଼ିଦେବି, ଆଣିଛି କ୍ଷୀରି ପୁରୀ ମାଛ ଝୋଳ ଆଉ ମିଠେଇ। ବେଶୀ ମାଆର ହାତ ଧରି କହିଲା, ସେଗୁଡ଼ାକ ଖାଇବା ପାଇଁ ଆଉ ଥରେ ଜନ୍ମ ନେବି ମା, ଦେ ଦେ ତୋ ହାଣ୍ଡି ଉଜାଡ଼ି କରି ପଖାଳ ବାଢ଼ି ଦେ, ନିମ ଫୁଲର ଭଜା ଆଉ ଟିକେ ଲୁଣ ଦବୁନି। ସବୁ ଜିନିଷକୁ ପଛରେ ପକାଇ ପୁଅର ତୁଣ୍ଡକୁ ପଖାଳ ଗୁଣ୍ଡାଏ ଟେକିଦେଲା ବେଳେ ସମ୍ଭାଳି ନ ପାରି ଥରିଲା କଣ୍ଠରେ କହିଲା ରୁକ୍ମିଣୀ, ସବୁଦିନ ଭୋଜିରେ ପୁଅ, ସବୁ ସମୟ ଶୁଭ, ସବୁ ମୁହୂର୍ତ୍ତ ଅମୃତ ବେଳା, ତୁ ବଡ଼ ହେଇଯା, ଭଲ ମଣିଷ ହ, ତୋ ବାହାଘର ଦିନ ସାନ୍ତ ସାନ୍ତାଣୀଙ୍କୁ ନିଶ୍ଚୟ ଡାକିବି, ନେହୁରା ହୋଇ କହିବି, ସଂଖୋଳିଆଣୀ ତାଙ୍କୁ ଭଲ ମନ୍ଦ ଖୁଆଇବି। ପାଞ୍ଜିରେ ସେଇ ତାରିଖଟା ନଥାଉ, ସମୟ ହୁଏତ ସାଇତି ରଖିଛି ସେଇ ମୁହୂର୍ତ୍ତକୁ। ଆଗାମୀ ତାରିଖର ଆରମ୍ଭ ହୋଇସାରିଥିବା ଘୋଷଣା କରି କଚେରୀ ଘଣ୍ଟାରେ ଠଣ କରି ବାଜିଲା ଗୋଟାଏ।